ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ କମେଣ୍ଟ କରିଥିଲେ ଏ ବିଷୟରେ ଜଣାଇବା ପାଇଁ ଯେ ପାଣି ପିଇବା ଦ୍ୱାରା ଶରୀରରେ କ'ଣ ହୋଇଥାଏ ଆଉ ଠିଆ ହୋଇ ପାଣି ପିଇବା ଦ୍ୱାରା ଆମର କିଛି କ୍ଷତି ଘଟିଥାଏ କି? ଆପଣ ଏ ଭିଡ଼ିଓକୁ ଦେଖୁଥାନ୍ତୁ, ହୁଏତ ଏ ଭିଡ଼ିଓରେ ଆପଣଙ୍କ ମନରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ମିଳିଯାଇପାରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିନ୍ମୟ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋଟିଭେସନ୍ ଓଡ଼ିଆ ଚ୍ୟାନେଲକୁ। ପାଣି ହେଉଛି ଆମ ଡେଲି ଲାଇଫ୍ର ଏକ ଅପରିହାର୍ଯ୍ୟ ବସ୍ତୁ, କିନ୍ତୁ ପାଣିର ଭୁଲ ଭାବରେ ବ୍ୟବହାର ଦ୍ୱାରା ଆମ ଶରୀରରେ କ୍ଷତି ଘଟିଥାଏ। ପ୍ରଥମେ ଆମେ ଜାଣିବା ଯେ ପାଣି ପିଇବା ଦ୍ୱାରା କ'ଣ ସବୁ ଲାଭ ହୋଇଥାଏ। ଆପଣ ଜାଣନ୍ତି, ଆମ ଶରୀରରେ ପ୍ରାୟ 72 ଭାଗ ଜଳ ରହିଥାଏ। ତେଣୁ ପାଣି ଆମ ଶରୀର ପାଇଁ ଅଧିକ ମାତ୍ରାରେ ଜରୁରୀ ହୋଇଥାଏ। ସକାଳେ ଖାଲି ପେଟରେ ପାଣି ପିଇବା ଦ୍ୱାରା ଆମ ଶରୀରରୁ ମୋଟାପଣ ବା ଫ୍ୟାଟ୍ ଦୂର ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ପାଣି ଅଳ୍ପ ମାତ୍ରାରେ ଗରମ କରି ପିଇବା ଉଚିତ। ଖାଲି ପେଟରେ ପାଣି ପିଇବା ଦ୍ୱାରା ଆମର ପେଟ ସଫା ହୋଇଥାଏ। ଅଧିକ ମାତ୍ରାରେ ପାଣି ପିଇବା ଦ୍ୱାରା ଆମ ଶରୀରରେ ରକ୍ତ ସଫା ହୋଇଥାଏ, ଯାହାଦ୍ୱାରା ଆମ ସ୍କିନ୍ରେ ସଫାପଣ ଆସିଥାଏ ଆଉ ମୁହଁରେ ବ୍ରଣ ବା ଦାଗକୁ ଦୂର କରିଥାଏ। ପାଣି କମ୍ ପିଇବା ଦ୍ୱାରା ମୁହଁରେ ବ୍ରଣ ବାହାରିଥାଏ। ତେଣୁ ସକାଳେ ଖାଲି ପେଟରେ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଖାଲି ପେଟରେ ପାଣି ପିଇବା ଦ୍ୱାରା ଆମ ଶରୀରରେ ବର୍ଜ୍ୟବସ୍ତୁ ବାହାରି ଯାଇଥାଏ, ଯାହାଦ୍ୱାରା ଆମ ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଆଉ ଭୋକ ମଧ୍ୟ ବଢ଼ିଥାଏ। ଅଧିକ ମାତ୍ରାରେ ପାଣି ପିଇବା ଦ୍ୱାରା ଆମର କେଶ ଶକ୍ତ ହୋଇଥାଏ। ଯଦି ଆପଣଙ୍କ ପେଟ ବ୍ୟଥା ହେଉଥାଏ, ତେବେ ସକାଳେ ଖାଲି ପେଟରେ 2ରୁ 3 ଗ୍ଲାସ୍ ପାଣି ପିଅନ୍ତୁ, ସେହି ସମସ୍ୟା ଦୂର ହୋଇଯିବ। ଇଏ ତ ରହିଲା ପାଣି ପିଇବା ଦ୍ୱାରା କ'ଣ ସବୁ ଶରୀରରେ ଉପକାର ହୋଇଥାଏ। କିନ୍ତୁ ଭୁଲ ଭାବରେ ପାଣି ପିଇବା ଦ୍ୱାରା ଆମ ଶରୀରରେ କ୍ଷତି ଘଟିଥାଏ। ମନେ ରଖନ୍ତୁ, କେବେ ଠିଆ ହୋଇ ପାଣି ପିଇବେ ନାହିଁ। ପ୍ରାୟତଃ ସମସ୍ତଙ୍କ ଅଭ୍ୟାସ ଥାଏ ଠିଆ ହୋଇ ପାଣି ପିଇବା ପାଇଁ, କିନ୍ତୁ ଏପରି ଅଭ୍ୟାସ ଆଜି ହିଁ ବନ୍ଦ କରନ୍ତୁ। ଅବଶ୍ୟ ଏଥିପାଇଁ ଅଧିକ ମାତ୍ରାରେ କ୍ଷତି ଘଟି ନପାରେ, କିନ୍ତୁ ଅଧିକ ସମୟ ପାଇଁ ଠିଆ ହୋଇ ପାଣି ପିଇବା ଦ୍ୱାରା ଆମ ଶରୀରରେ କ୍ଷତି ଘଟିଥାଏ। କେବେ କୌଣସି ଫଳ ଖାଇବା ପରେ ପାଣି ପିଅନ୍ତୁ ନାହିଁ ଆଉ ଅଧିକ ଗରମ ପାଣି ସହିତ ମେଡ଼ିସିନ ଖାଇବା ଉଚିତ ନୁହେଁ। ଖାଇବା ସମୟରେ ସଙ୍ଗେ ସଙ୍ଗେ ପାଣି ପିଅନ୍ତୁ ନାହିଁ। ଏହାଦ୍ୱାରା ଆମ ଖାଦ୍ୟ ଠିକ୍ ଭାବରେ ହଜମ ହୋଇନଥାଏ। ଖାଇବା ପୂର୍ବରୁ ବା ଖାଇବା ପରେ କିଛି ସମୟ ଗ୍ୟାପ୍ ରଖି ପାଣି ପିଅନ୍ତୁ। ବନ୍ଧୁଗଣ, ଆଶା କରୁଛୁ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟରେ ପଚାରନ୍ତୁ, ମୁଁ ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ବନ୍ଧୁଗଣ, ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଆଉ ଏପରି କିଛି ସାଇଣ୍ଟିଫିକ୍ କିମ୍ବା ଅଜଣା ବିଷୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।